ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଚିଲିକାର ନୀଳ ଜଳରାଶି ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା। ପୁରୀ ରଥଯାତ୍ରା ଦିନ ହିଁ ଏଠାରେ ରଥଯାତ୍ରା ହୋଇଥିଲା। ରଥଯାତ୍ରା ସାଧାରଣତଃ ସ୍ଥଳ ଭାଗରେ ବା ମାଟି ଉପରେ ହୋଇଥାଏ। ଜଳ ଭିତରେ ପୁଣି ଚିଲିକା ଭଳି ବଡ଼ ହ୍ରଦ ମଧ୍ୟରେ ରଥଯାତ୍ରା କେମିତି ହେଲା, ରଥ କେମିତି ଗଡ଼ିଲା, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଆଜ୍ଞା, ପାଣି ଭିତରେ ଚିଲିକାର ନୀଳ ଜଳରାଶି ମଧ୍ୟରେ କିଭଳି ହୋଇଛି ରଥଯାତ୍ରା, ତାହା ଜାଣିବା ଲାଗି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରଥଯାତ୍ରା କହିଲେ ସମସ୍ତଙ୍କ ମନରେ ଆପେ ଆପେ ଆସିଯାଏ ବଡ଼ ତାଣ୍ଡରେ ତିନି ଠାକୁର, କଟି ବ୍ରହ୍ମାଣ୍ଡର ମାଲିକ ପ୍ରଭୁ ଜଗନ୍ନାଥ, ବଳରାମ, ଦେବୀ ସୁଭଦ୍ରା ରଥ ଉପରେ ବସି ମନ୍ଦିରରୁ ମାଉସୀମା ମନ୍ଦିରକୁ ଯାତ୍ରା କରିବା। ଆମେ ଯେଉଁ ରଥଯାତ୍ରା ଦେଖାଉଛୁ, ଏଠାରେ ମଧ୍ୟ ତିନି ଠାକୁର ରଥରେ ବସି ଯାତ୍ରା କରୁଛନ୍ତି। ରଥ ସ୍ଥଳ ଭାଗରେ ନ ଯାଇ ପାଣି ଭିତରେ ଚାଲିଛି। ଚିଲିକାର ନୀଳ ଜଳରାଶି ପରିବେଷ୍ଟିତ କାଙ୍କଣ ଶିଖରୀ ଠାରେ ନୌକାରେ ଏହିଭଳି ରଥଯାତ୍ରା ହୋଇଛି। ସକାଳ ଧୂପ ଭୋଗ ସରିବା ପରେ ହୋମ ଅନୁଷ୍ଠିତ ହୋଇଥିଲା। ଏହାପରେ କୂଳରେ ସୁସଜ୍ଜିତ ତିନୋଟି ଡଙ୍ଗାକୁ ଯୋଡ଼ି ରଥ ରୂପରେ ନନ୍ଦିଘୋଷ ଡଙ୍ଗାର ପ୍ରତିଷ୍ଠା ପୂଜା ହୋଇଥିଲା। ଏଥିରେ କାଙ୍କଣ ଶିଖରୀ ପୀଠର ଆବାହକ ଡକ୍ଟର ସୁଶାନ୍ତ କୁମାର ସାହୁ ଓ ପତ୍ନୀ ରୀତାରାଣୀ ସାହୁ ପୁରୋଧା ହୋଇଥିଲେ। ମନ୍ଦିରରୁ ସେବାୟତ ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ଶ୍ରୀଜୀଉମାନଙ୍କୁ ଘଣ୍ଟା ଘଣ୍ଟା କରତାଳ ହରିବୋଲ ହୋଳହୋଳି ଧଣ୍ଡିରେ ଅଣାଇ ନନ୍ଦିଘୋଷ ନୌକା ରଥରେ ବିଜେ କରାଯାଇଥିଲା। ଚିଲିକା ଜଳରେ ଠାକୁରମାନଙ୍କୁ ଚିଲିକା ଜଳ ପରିବେଷ୍ଟିତ କାଙ୍କଣ ଶିଖରୀ ଚାରିପାଖରେ ସାତ ଥର ପରିକ୍ରମା କରାଯାଇ ସ୍ୱସ୍ଥାନକୁ ବାହୁଡ଼ାଇ ନିଆଯାଇଥିଲା। ଏହି ଅବସରରେ ପୀଠ ପରିସରରେ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। 1731 ଓ 1732 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ମୁସଲିମ ଶାସକଙ୍କ ଆକ୍ରମଣକୁ ଏଡ଼ାଇବା ପାଇଁ ଓ ଠାକୁରଙ୍କୁ ସୁରକ୍ଷିତ ରଖିବା ପାଇଁ ପଣ୍ଡା ପଡ଼ିଆରୀମାନେ ଚିଲିକା ମଝିରେ ଥିବା ଟାପୁ ବା ଛୋଟ ସ୍ଥଳଭାଗ ସଦୃଶ ଏହି କାଙ୍କଣ ଶିଖରୀରେ କୋପନରେ ରଖି ପୂଜାର୍ଚ୍ଚନା କରୁଥିଲେ। ତେଣୁ ଏହା ପ୍ରଭୁଙ୍କ ଲୀଳାକ୍ଷେତ୍ର ଭାବେ ରହି ଆସିଛି। ଏଠାରେ ଥିବା ମନ୍ଦିରରେ ତିନି ଠାକୁର ପୂଜା ପାଉଛନ୍ତି, କିନ୍ତୁ ଚିଲିକା ଜଳରାଶି ମଧ୍ୟରେ ଏକ ଟାପୁରେ ମନ୍ଦିର ଥିବାରୁ ରଥଯାତ୍ରା ହୋଇପାରୁନଥିଲା। ତେଣୁ ଏଭଳି କଳ୍ପନା କରାଯାଇ ନୌକା ଉପରେ ନନ୍ଦିଘୋଷ ନିର୍ମାଣ କରାଯାଇ ତା ଉପରେ ଠାକୁରଙ୍କୁ ବସାଯାଇଥିଲା। ମାଉସୀମା ଘର ନଥିବାରୁ ଠାକୁରଙ୍କୁ ନନ୍ଦିଘୋଷ ରଥ ନୌକାରେ ବସାଇ ଚିଲିକା ଜଳରେ କାକଙ୍କ ଶିଖର ପୀଠକୁ ସାତଥର ପରିକ୍ରମା କରି ପୁଣି ଠାକୁରଙ୍କ ମନ୍ଦିରକୁ ନିଆଯାଇଥିଲା। ପରମ୍ପରା ରକ୍ଷା ପାଇଁ କାଙ୍କଣ ଶିଖରୀ ପୀଠରେ ଚିଲିକାର ଜଳରାଶିରେ ନନ୍ଦିଘୋଷ ଡଙ୍ଗାରେ ଠାକୁରମାନଙ୍କୁ ବିଜେ କରାଇ ନୌଯାତ୍ରା କରାଯାଉଛି। ଚିଲିକା ଜଳ ପରିବେଷ୍ଟିତ କାଙ୍କଣ ଶିଖରୀ ପୀଠର ଚାରିପଟ ଚିଲିକା ଜଳରେ ଠାକୁରମାନଙ୍କର ଏହି ଅନନ୍ୟ ରଥଯାତ୍ରା ବିରଳ। ପାଣି ଭିତରେ ରଥଯାତ୍ରା ହେବା କେଉଁଠି ବି ଦେଖିବାକୁ ମିଳିନାହିଁ। ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ।